ଆମର ଆଜି ପ୍ରୋଗ୍ରାମ ଚାଲିଛି ସିଜୁପୁଟ ଥିବା ଆମର ଦାସ ସାହି, ସେଇଠି ପିଲାମାନଙ୍କୁ ଖାଦ୍ୟ ଦିଆଯାଉଛି ହେଲ୍ପିନା ତରଫରୁ। ପିଲାମାନଙ୍କୁ ବହି, ଖାତା, ପେନ୍, କଲମ ସବୁ ଦିଆଯାଉଛି। ପ୍ରୋଗ୍ରାମ ଚାଲିଛି ସିଜୁପୁଟ ଦାସ ସାହି ଆମର ଯେଉଁ ଅଛି ତମାଣ୍ଡ ପଞ୍ଚାୟତ। ପିଲାମାନଙ୍କୁ ଖାତା, ବହି, ପେନ୍ ସବୁ ଦିଆଯାଉଛି, ତାପରେ ମୁଆଁ ସବୁ ଦିଆଯାଉଛି। ହେଲ୍ପିନାର ପ୍ରୟାସ ପ୍ରୋଗ୍ରାମ ଚାଲିଛି ସିଜୁପୁଟ ଦାସ ସାହି ଆମର ଯେଉଁ ଅଛି ଟମାଟୋ ପଞ୍ଚାୟତ, ସେଠି ପିଲାମାନଙ୍କୁ ଖାତା, ବହି, ପେନ୍ ଦିଆଯାଉଛି ଏଲ୍ପିନା ତରଫରୁ। ଆଗକୁ ପିଲାମାନଙ୍କୁ ବ୍ୟାଗ୍ ପ୍ୟାକ୍ ସବୁ ଦିଆଯିବ। ହେଲ୍ପିନାରେ ଯେଉଁ ପ୍ରୋଗ୍ରାମ ଚାଲିଛି ଏଇଟା ଆପଣଙ୍କର ହେଉଛି ପିଲାମାନଙ୍କୁ ଶିକ୍ଷିତ ଯେଉଁମାନେ ପାଠପଢ଼ା ପଢ଼ୁଛନ୍ତି ମାନେ ସହଯୋଗ କରାଯାଉଛି ହେଲ୍ପିନା ତରଫରୁ। ଆଗକୁ ବହୁତ କାମ କରାଯିବ ଯେଉଁ ଶିକ୍ଷା ପାଇଁ ହେଲ୍ପିନାର ପ୍ରୟାସ ଚାଲିଛି। ତ ହେଲ୍ପିନା ଅଲ୍ ଓଡ଼ିଶାରେ କାମ କରୁଛି, ତ ଆମେ ଚାହୁଁଛୁ ପିଲାମାନେ ଯେମିତି ଶିକ୍ଷିତ ହେବେ, ପାଠ ପଢ଼ିବେ, ସବୁ ସୁବିଧା ଯୋଗାଇଯିବୁ ହେଲ୍ପିନା ତରଫରୁ ପ୍ରୟାସ ଚାଲିଛି। ପିଲାମାନେ ଯାଅ ଏଥରକ।